ରିସେଣ୍ଟଲି ରିଲିଜ୍ ହୋଇଥିବା ଫିଲ୍ମ ଶାହରୁଖ ଖାନଙ୍କ ଯବାନ movie. Hammer right to your face. Gonna whack you down, put you in your place. Box ଅଫିସରେ ବୋବାଲ ମଚଉଛି। ଲୋକମାନେ ତାକୁ ବହୁତ ଉପରୁ ନେଉଛନ୍ତି। ଆପଣ ଜାଣିଛନ୍ତି, ଏ ଫିଲ୍ମରେ ରିଅଲ୍ ଲାଇଫ୍ରେ ମଧ୍ୟ ବହୁତ ସାରା କନେକ୍ସନ୍ ରହୁଛି। ଆଜି ସେଇ ବିଷୟରେ କଥା ହେବା। ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆରମ୍ଭ କରୁଛି ଫିଲ୍ମର ଫାଷ୍ଟ ହାଫ୍ର ସେକେଣ୍ଡ ପାର୍ଟ, ଯେଉଁଟାକି ହସ୍ପିଟାଲର ସିନ୍ ରହିଛି। ଏ ସିନ୍ରେ ଆମକୁ ଦେଖାଯାଉଛି ଯେ କେମିତି ଛୋଟ ଶିଶୁ ଏନ୍ସିଫିଲାଇଟି ରୋଗ ପାଇଁ ମରିଯାଉଛନ୍ତି। ଅକ୍ସିଜେନର ମାତ୍ରା ଏତେ କମ୍ ଥାଏ କି ଲୋକ ତଡ଼ପି ତଡ଼ପି ମରୁ। ଫିଲ୍ମରେ ଡକ୍ଟର ଇରାନକୁ ଦେଖାଯାଉଛି, ସେ କେମିତି ବହୁତ ଚେଷ୍ଟା କରୁଛନ୍ତି ସେ ପିଲାମାନଙ୍କୁ ବଞ୍ଚାଇବା ପାଇଁ। ଆଉ ସେତେବେଳେ କେମିତି ସେଠାର ଗଭର୍ଣ୍ଣମେଣ୍ଟ ତାଙ୍କୁ ମିଛ ବ୍ଲେମ୍ କରି ତାଙ୍କୁ ଦୋଷୀ ଫ୍ରେମ୍ କରୁଛି ଆଉ ଜେଲ୍ ପଠାଉଛି। ଠିକ୍ ଏଇଭଳି କିଛି ଘଟିଥିଲା ବାସ୍ତବ ଜୀବନରେ। 2017 ମସିହା ଭାରତର ଉତ୍ତରପ୍ରଦେଶ ରାଜ୍ୟର ଗୋରଖପୁର ସହରରେ ସରକାରୀ ବିଆର୍ଡି ମେଡ଼ିକାଲ କଲେଜରେ ଅକ୍ସିଜେନ୍ ପାଇପ୍ର ସର୍ଟେଜ୍ ପଡ଼ିବାରୁ 63 ଜଣ ଶିଶୁ 3 ଦିନ ଭିତରେ ମରିଯାଉଛନ୍ତି। ଆଉ ସେତେବେଳେ ଡକ୍ଟର କାଫିଲ ଖାନ ପେଡ଼ିଆଟ୍ରିସିଆନ୍ ଭାବରେ ସେଠାରେ କାମ କରୁଥିଲେ। ଆଉ ଯେତେବେଳେ ଜଣାପଡ଼ୁଛି କି ଅକ୍ସିଜେନ୍ ପାଇପ୍ ସରିବାକୁ ବସିଲାଣି, ସେତେବେଳେ ସେ ତାଙ୍କ ଉପର ଅଥରିଟିଙ୍କ ସହିତ କଣ୍ଟାକ୍ଟ କରନ୍ତି। ଆଉ ଯେତେବେଳେ କିଛି ରେସ୍ପନ୍ସ ନ ଆସେ, ସେ ନିଜ ସାମର୍ଥ୍ୟ ଅନୁଯାୟୀ ଅକ୍ସିଜେନ୍ ପ୍ରୋକ୍ୟୁର୍ କରିବାକୁ ଚେଷ୍ଟା କରନ୍ତି। ତାଙ୍କୁ ଗୋଟିଏ ରିଅଲ୍ ହିରୋ ମଧ୍ୟ କୁହାଯାଏ। ଯେତେବେଳେ ଏ କଥାଟି ମିଡ଼ିଆକୁ ଯାଏ, ସେତେବେଳେ ସେଠିକାର ଗଭର୍ଣ୍ଣମେଣ୍ଟ ଆଉ ମିଡ଼ିଆ କାଫିଲ ଖାନକୁ ଦୋଷୀ ବନେଇ ଦିଏ। ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ତାଙ୍କୁ ମେଡ଼ିକାଲ ନେଗ୍ଲିଜେନ୍ସ ଅଫ୍ କରପ୍ସନରେ ଦୋଷୀ ଘୋଷିତ କଲା। ତାଙ୍କୁ ସସ୍ପେଣ୍ଡ କରିଦିଆଗଲା। ଉତ୍ତରପ୍ରଦେଶ ପୋଲିସ ତାଙ୍କୁ ଆରେଷ୍ଟ କରିଲା ଆଉ 9 ମାସ ଜେଲ୍ ଦଣ୍ଡ ଦେଲା। ସେ ଗୋଟେ ଇଣ୍ଟରଭ୍ୟୁରେ କହୁଛନ୍ତି ଯେ କେମିତି ତାଙ୍କୁ ଜେଲ୍ରେ ରଖାଗଲା ଆଉ କେଉଁଭଳି ଭାବରେ ଟର୍ଚର୍ କରାଯାଉଥିଲା ଆଉ 3 ଦିନ ବିନା ପାଣି ନ ଦେଇ ରଖାଯାଉଥିଲା। ଏତେ ଖରାପ ହାଲତ ହେଇଯାଇଥିଲା ଯେ ସେ ଶୋଇ ବି ପାରୁନଥିଲେ। They used to make me naked, they used to beat me with a stick. They didn't give me food or water for April 2018, finally Allahabad court ତାଙ୍କୁ ବେଲ୍ କରିଦେଲା। କୋର୍ଟ କହିଲା ଯେ ସେ କୌଣସି ପ୍ରମାଣ ନାହିଁ ଯେ ସେ ଭୁଲ କରିଛନ୍ତି ବୋଲି। 2017ରେ ଗୋଟେ ଇନକ୍ୱାରି ପ୍ୟାନେଲ୍ ବସାଗଲା ଆଉ ଇନଭେଷ୍ଟ ହୁଏ ଯେ ସେ କେଉଁ ଭୁଲରେ ଏଠି ଖସିଛନ୍ତି ବୋଲି। ଆଉ ସେଟାରେ ବି କୁହାଯାଏ କି ଲଗାଯାଇଥିବା ଦୋଷ ସବୁ ବେସଲେସ୍ ଓ ଇନକନସିଷ୍ଟେଣ୍ଟ ବୋଲି। ଆଉ ଏଇ ପ୍ୟାନେଲରେ ଲେଖାଯାଇଛି ଯେ କେମିତି ଏହି ମହାନ ପୁରୁଷ ପାଇଁ 12 ଅଗଷ୍ଟରେ ତାଙ୍କ ଇଫୋର୍ଟ ପାଇଁ 500ରୁ ଅଧିକ ଆମ୍ବୁ ଅକ୍ସିଜେନ୍ ବ୍ୟାଗ୍ ଆସିପାରିଲା। ଫିଲ୍ମରେ ଦର୍ଶାଯାଇଛି ଯେ କେମିତି ଡକ୍ଟରଙ୍କ ପାଖରେ କିଛି ଅପସନ୍ ନଥିଲା ବେଳେ ସେ ଆମ୍ବୁ ବ୍ୟାଗ୍ ଦ୍ୱାରା ଅକ୍ସିଜେନ୍ ଲଗାଉଥିଲେ ସେ ଛୋଟ ଶିଶୁ ଆଉ ଲୋକମାନଙ୍କ ସହିତ। ଆଉ ଏଇଟା ବି ସତ ଘଟଣା ଥିଲା। ଗୋରଖପୁର ଟ୍ରାଜେଡ଼ିରେ ପ୍ୟାରେଣ୍ଟସ୍ ମାନେ କେଉଁ ଭଳିଆ ଭାବରେ ଆମ୍ବୁ ବ୍ୟାଗ୍ ଦ୍ୱାରା ସେଠାରେ ଅକ୍ସିଜେନ୍ ଲଗାଉଥିଲେ ତାଙ୍କ ଛୁଆମାନଙ୍କ ସହିତ ଆଉ ଶେଷ ପର୍ଯ୍ୟନ୍ତ କେମିତି ଲଢ଼ୁଥିଲେ। କିଛି ପ୍ୟାରେଣ୍ଟସ୍ ତାଙ୍କ ଛୁଆଙ୍କୁ ତାଙ୍କ ନିଜ ଆଖି ଆଗରେ ମରିବାରେ ମଧ୍ୟ ଦେଖିଛନ୍ତି। ତ କ୍ୟାଫେଲ୍ କହନ୍ତି ଯେ ତାଙ୍କୁ ସ୍କେପ୍ ଗୋଟ୍ ବନାଯାଇଥିଲା ଆଉ ଏଇଟା ଗୋଟେ ମ୍ୟାନମେଡ୍ ଟ୍ରାଜେଡ଼ି ଥିଲା। 30ରୁ ଅଧିକା ଚିଠି ଲେଖାଯାଇଥିଲା ତାଙ୍କ ଉପର ଅଥରିଟିଙ୍କୁ ଆଉ ବିଆର୍ ମେଡ଼ିକାଲ କଲେଜକୁ ଆଉ ୟୁପି ସରକାର ପାଖକୁ। 63 ଲକ୍ଷ ଟଙ୍କା ପେଣ୍ଡିଂ ପଡ଼ିଥିଲା ଅକ୍ସିଜେନ୍ ସପ୍ଲାଇଙ୍କ ପାଖରେ, ଯେଉଁଟାକି କେତେ ମାସ ହେଲା ଦିଆଯାଇନଥିଲା। ବାର ବାର ଚିଠିରେ ଏଇଟା କୁହାଯାଇଥିଲା କି ପେଣ୍ଡିଂ ଥିବା ଟଙ୍କା ସପ୍ଲାଏମାନଙ୍କୁ କ୍ଲିୟର କରାଯାଉ, ଯାହାଫଳରେ ଅକ୍ସିଜେନ୍ ପହଞ୍ଚି ପାରିବ ହସ୍ପିଟାଲକୁ। ଏଇ ଗୋରଖପୁର ଟ୍ରାଜେଡ଼ିର ହେବାର ଗୋଟେ ଦିନ ପୂର୍ବରୁ, ମାନେ 9 ଅଗଷ୍ଟ 2017, ୟୁପିର ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଭିଜିଟ୍ରେ ନିଜେ ଆସିଥିଲେ ସେଇ ହସ୍ପିଟାଲକୁ। ଦେଶରେ ସରକାରୀ ହସ୍ପିଟାଲମାନଙ୍କର ହାଲତ ପୁରା ଖରାପ ବୋଲି ଆମେ ଶୁଣିଛେ, କିନ୍ତୁ ଏତେ ଖରାପ ବୋଲି ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ସେଇଟା ଏ ଫିଲ୍ମରେ ଆଉ ଗୋରଖପୁର ଟ୍ରାଜେଡ଼ିରେ ଆମେ ଜାଣିପାରିଲୁ। ଯଦି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଲା, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଛୋଟ ମତାମତ ଦେବେ କି ଏସବୁ ଯାହା ହୋଇଛି ଠିକ୍ ହୋଇଛି କି ଭୁଲ ହେଇଛି। ଆଖିଧରା ରୋଗ ଓଡ଼ିଶାକୁ କେମିତି ଫେରିଛି ଆଉ ଏହାର ଚିକିତ୍ସା କ'ଣ, ଯଦି ଜାଣିବାକୁ ଚାହାନ୍ତି, ତାହେଲେ ଏଇଠି କ୍ଲିକ୍ କରି ଆପଣ ଦେଖିପାରିବେ। ମିଶିବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। Ramaiah వస్తావయ్యా, రమయ్య వస్తావయ్యా।